ଆମ ଓଡିଆ ସଂସ୍କୃତିରେ ଗୋଟେ ଢେଗ ଅଛି କି ଆପଣା ସୁନା ତ ଭେଣ୍ଡି ବଣିଆରେ ଚୁଟି ଧରିଲେ କଣ ହବ। ମୁଁ ଛତୁକୁ କ୍ରିସ୍ପି କରି ଛାଣି ଦେଇଛି, ତା ସହିତ ପିଆଜକୁ କାଟି ଦେଇଛି, ତା ସହିତ କ୍ୟାପ୍ସିକମ୍ ଆଉ ଏଇଠି ଅଦା ରସୁଣ କଞ୍ଚା ଲଙ୍କା ଚୁନ ଚୁନ କରି କାଟି ଦେଇଛି। ଏଇ ଭିଡିଓଟେ ଦେଖୁଥିବା ସବୁ ଭାଇ ଭଉଣୀ ମାନଙ୍କୁ ମୁଁ ଆଜି ଗୋଟିଏ କଥା ସେୟାର କରିବି କି ଆପଣ ମାନେ ତ ଜାଣିଛନ୍ତି ମାସେ ହେଲା ବର୍ଷା ଜମା ବି ଛାଡୁନି, ଆଉ ଆଜି ତା ସହିତ ଥିଲା ପବିତ୍ର ବାହୁଡା ଯାତ୍ରା। ସେଥିପାଇଁ ଆଜି ପର୍ସନାଲି ମୋ କଥା କହିବି, ମତେ ଆଜି ଟିକେ ଚିଲି ପନିର ବନେଇକି ଖାଇବାକୁ ଇଚ୍ଛା ଥିଲା। ଏମିତିରେ ମୋ ସ୍ୱାମୀଙ୍କୁ ପନିର ଖାଇବାକୁ ଜମା ବି ଇଚ୍ଛା ନଥିଲା, ସେଥିପାଇଁ ସେ ସଫା ମନା କରିଦେଲି କି ମୋର ଆଜି ଘରେ ଖାଇବାର ନାହିଁ କି ମୋ ପାଇଁ ରୋଷେଇ ହବାର ନାହିଁ। ତାଙ୍କ ସାଙ୍ଗ ଦେଖି ମୋ ଦିଅର ବାବୁ ବି ବାହାରି ପଡିଲେ କି ମୋ ବି ପନିର ଖାଇବାର ନାହିଁ। ସେଥିପାଇଁ ଆଉ କଣ କରିବି, ସେ ଦୁଇ ଭାଇଙ୍କ ଆଗରେ ମୁଁ ହାର ମାନିଗଲି। ବାଧ୍ୟ ହୋଇକି ଚିଲି ଛତୁ ବନେଇବା ପାଇଁ ପ୍ରିପେୟାର କରିନେଲି। ଦୁଇ ଭାଇଙ୍କ ମନମାଳିନ୍ୟ ଭିତରେ ମୁଁ ଏଠି ବଳି ପଡି ଯାଇଥିଲି। ବିଚାରି ମୋ ଆଶାଟା ଆଶାରେ ହିଁ ରହିଗଲା। କଣ କରିବି, ଆପଣା ସୁନା ତ ଭେଣ୍ଡି ବଣିଆରେ ଚୁଟି ଧରିଲେ କଣ ହବ। ଯଦି ସ୍ୱାମୀ ମୋର ଆଜି ଟିକେ ମୋ ଦୁଃଖ ବୁଝି ପାରିଥାନ୍ତେ, ତାହେଲେ ଆଜି ଚିଲି ଛତୁ ବଦଳରେ ଚିଲି ପନିର ଟିକେ ହେଇଥାନ୍ତା ନା କଣ ସାଙ୍ଗ। ଆଚ୍ଛା, କିଏ କିଏ ଆଜି ମୋର ଏଇ ଦୁଃଖରେ ଦୁଃଖିତ ନିହାତି ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିଦେଇକି ଯିବେ, ଆଉ ଗୋଟେ ସୁନ୍ଦର ସା କମେଣ୍ଟ କରିଦେବେ। ହଁ।